ପିଲାମାନେ ତମ ସମସ୍ତେ ପିମ୍ପୁଡ଼ି ଉପକାର ସୁଝିଲା ଗପଟି ଜାଣିଛ? ତାହେଲେ ସେଇ ପିମ୍ପୁଡ଼ି ଉପକାର ସୁଝିଲା ଗପ ବିଷୟରେ ମୁଁ କିଛି ପ୍ରଶ୍ନ ପଚାରିବି। ଚଢ଼େଇଟି ନଦୀ ପାଣିରେ କ'ଣ ଦେଖିଲା? ପିମ୍ପୁଡ଼ିଟିକୁ ଦେଖିଲା। ସୁନା ପୁଅ, ଚଢ଼େଇ ପିମ୍ପୁଡ଼ି ଆଗରେ କ'ଣ ପକାଇଲା? ପତ୍ର ପକାଇଦେଲା। ପିମ୍ପୁଡ଼ି କିପରି ପାଣିରୁ ଉପରକୁ ଆସିଲା? କେଉଁଥିରେ ବସିକି ପାଣିରୁ ଉପରକୁ ଆସିଲା? ପତ୍ର ଉପରେ ବସିକି। ବାଣୁଆ କ'ଣ କରୁଥିଲା? ସୁନା ଝିଅ, ପିମ୍ପୁଡ଼ି ବାଣୁଆକୁ କ'ଣ କଲା? ଗଣେଶ କହିଲା ଏଠି, ପିମ୍ପୁଡ଼ି ବାଣୁଆକୁ କ'ଣ କଲା? କାମୁଡ଼ି ଦେଲା। ବାଣୁଆ ତୀର କେଉଁଠି ବାଜିଲା? ଓମ୍, ବାଣୁଆ ତୀରଟା କେଉଁଠି ବାଜିଲା ଯାଇକି? ଶବ୍ଦ ଶୁଣି ଚଢ଼େଇଟି କ'ଣ କଲା? ଗଣେଶ କୁମାର, ତାହେଲେ ପିମ୍ପୁଡ଼ି ଉପକାର ସୁଝିଲା। ତାଳି ମାରିଦିଅ। ଗପଟି ଭଲ